ହାଏ ଫ୍ରେଣ୍ଡସ୍, ନମସ୍କାର। ପୁଣି ମୋର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ଟିକେ ବାର ଅଛି ଆଇଁଷ ଖାଇବା ପାଇଁକି, ତ ବାବାଙ୍କୁ କହିଲି, ଯାଅ ଟିକେ ଆଇଁଷ ନେଇକି ଆସିବ। ବହୁତ ଦିନ ହେଲା ଚିଲିକା କଙ୍କଡ଼ା ଆସିନି, ସେଇଠି ନେଇକି ଆସିବ। ଠିକ ହଁ ହଁ କରିକି ଗଲେ। ଏପଟେ ଦେଖନ୍ତୁ, ଟିକେ ଝିପ୍ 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 ବର୍ଷା ବି ଆମର ଏପଟେ ଚଲେଇଛି। ତ ମୁଁ ଟିକେ ବର୍ଷା ହଉଛି, ହଉ ନହେଲେ ଯାଉନି, ଠିକ ଅଛି ଥାଉ। ନା, ନାଇଁ ଯିବି, ତୁ ରେଡି ରେଡି କର, ମୁଁ ଯାଉଛି। ମୁଁ ସେ ଅନୁସାରେ ଗଲି। ସେ ଅନୁସାରେ ଭାତ ବସେଇଦେଲି ଆଗୁଆ। ଭାତ ବସେଇ ଦେଇକି ମୁଁ ଯାଉଛି ମସଲା ମସଲି ରେଡି କରିଦେବି। ସେ ଆସିଲେ ମୁଁ ମୋର ଯାହା ସେମିତି କରିବା କଥା କରିବି। ହଉ ତାହେଲେ, ଝିଅ ଆସିଲା, ମମି, ଆଜି ତାହେଲେ କଙ୍କଡ଼ା ହବ? ମୁଁ କହିଲି, ହଁ, ନିଶ୍ଚିତ। ଚାଲ, ବାପା ଯାଇଛନ୍ତି ଆଣିବାକୁ ତ ସେଇ ଭିତରେ ଆମେ ସବୁ ଜିନିଷ ରେଡି କରିଦେବା। ତ କହୁ କହୁ ବାବାର ପୁଅର ଯାଇଥିଲେ ତ ନେଇକି ଆସିଲେ ହେରି। ମୁଁ କହିଲି, ଏଇଟା କଙ୍କଡ଼ା ନୁହଁ ତ? ନା, ନାଇଁ ଦେଖେ। ତ ଦେଖିଲା ବେଳକୁ ଏଇଟା ଥିଲା ମଟନ। ମୁଁ କହିଲି, ମଟନ ନେଇକି ଆସିଲ? ନା, ହଁ, ମଟନ ଆଣିଲି ଟିକେ ଅଛି। ଆଉ ମଟନ କଟା ହଉଥିଲା ତ ଭଲ ମଟନ ନେଇକି ଆସିଲି। ହଉ, ତ ମୁଁ ଯଦି ମଟନ ଆଣିଛ, ତାହେଲେ ତମେ ବଛା ବଛି କରିଦିଅ ଟିକେ, ମୁଁ ଏପଟେ ମସଲା ମସଲି ରେଡି କରୁଛି। ନା, ହଉ ତାହେଲେ। ମୋ ବାବା ତାଙ୍କର ସେ ବଛା ବଛି କଲେ, ଧୁଆ ଧୁଇ କଲେ। ମୁଁ ଏପଟେ କଣ କଲି, ଆଳୁ ଟିକେ ଭାଜିବାକୁ ପଡିବ। ଯାହେଲେ ମଟନ ଟା ଟିକେ ଆଳୁ ଟିକେ ନ ଭାଜିଲେ ଭଲ ଲାଗିବ କି? ଆଳୁ ଟିକେ ଭାଜିଦବା। ଆଳୁ ତ ମୁଁ ଆଳୁ ଭଜା ବସିଲି, ସେ ବାବା ତାଙ୍କର ସେ ମଟନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ, ଯାହା ମସଲା ଥିଲା ତାହା, ଏମିତିକି କସ୍ତୁରୀ ମେଥି, ବଟା ମସଲା ବି ଏଥିରେ ପକେଇ ଦେଇଛନ୍ତି। ଆରେ, ସବୁ ମସଲା କଣ ପକେଇଥିଲ, ମୁଁ ଏପଟେ କଣ ମସଲା ପକେଇବି? ମାନେ ତୁ ଉଠେ, ଆଜି ମୁଁ କରିବି, ମୁଁ କେମିତି କମ ମସଲାରେ କରିବି ଦେଖିବୁ। ମୁଁ କହିଲି, ହଁ, ମସଲା ତ ସିଆଡେ ପକେଇ ସାରିଲାଣି, ଆଉ କଣ ମସଲା ପଡିବ? ଏମିତି କହିସାରିକି କହିଲେ, ନାଇଁ, ତୁ ଉଠେ, ମୁଁ କରିଦେବି ଆଜି। ମୁଁ କହିଲି, ହଉ ତାହେଲେ ଠିକ ଅଛି। ମୁଁ ସାଇଡ ହେଇଗଲି, ସିଏ ଗଲେ ମଟନ ରାନ୍ଧିବା ପାଇଁ। ମତେ ଖାଲି କହୁଥାନ୍ତି, ତୁ ଏଇଟା ପକା, ସେଇଟା ପକା, ଇଏ ଦେ, ସେ ଦେ। ନିଜେ ସେ ଖାଲି ଖଡିକା ଧରିକି ହଲେଇଥାନ୍ତି ବସିକି, ମୁଁ କରିଛି। ହଉ ଚାଲ ଚାଲ, ତମେ କର। ତମେ କରିବା ଭିତରେ ମୁଁ ଏପଟେ କହିଲି, ହଉ ତମେ କରୁଛ ତ, ମୁଁ ଆଜି ସାଲାଡ କାଟିଦେବି। ଆଉ ଖାଲି ତ ମଟନ ଖାଇବୁନି, ସାଲାଡ ଟିକେ କାଟିଦେବି। କାକୁଡି, ଗାଜର, ପିଆଜ ଟା ମନେ କରି ସାଲାଡ ଟା କାଟିଦେଲି। ପ୍ଲିଜ, ମୋ ଚ୍ୟାନେଲରେ ଯୋଉମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ। ମୁଁ ତ ଏବେ ଫାଷ୍ଟ ଫାଷ୍ଟ ନୂଆ କରିଛି। ଯଦି କିଛି ଭୁଲ ଭାଲ ହଉଥିବ, କହୁଥିବି, ତ ମତେ ଟିକେ କମେଣ୍ଟରେ କହିଦେବେ ପ୍ଲିଜ। ଆଉ କେମିତି କଣ କରିବି, ମତେ ବି ସେଇଟା ଟିକେ ଜଣେଇଦେବେ, କାରଣ ମୁଁ ଯେ ଏତେଟା ବି କହିବା ଜାଣିନି କି କଣ ହବ, କଣ ନାହିଁ, କୋଉଠି କଣ କୁହାହବ ବି ଜାଣିପାରୁନି। ତ ପ୍ଲିଜ ମତେ ଟିକେ କହିଦେବେ ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏତେ ସବୁ ମସଲା ମସଲି, ବଟା ବଟି, କଟାକଟି ସରିଲା ଭିତରେ ଆମର ମଟନ ରେଡି ହେଇଗଲାଣି। ମଟନ ରେଡି ହେଇଗଲାଣି। ବାବା କହିଲେ, ଚାଲ ଚାଲ, ସମସ୍ତଙ୍କ ପାଇଁ ଖାଇବା ବାଢ, ଆଉ 2ଟା ହେଲାଣି। ତ ହଉ, ଠିକ ଅଛି। ମୁଁ ତା ଦେହରେ ପାମ୍ପଡ଼ ବି ଟିକେ ଛାଣି ଦେଇଥିଲି। ଆଜିର ଖାଇବାଟା କିନ୍ତୁ ମସ୍ତ ଥିଲା, ଭଲ ଥିଲା, ଟେଷ୍ଟ ବି ମଟନ ବହୁତ ଉପରେ ଥିଲା। ରହୁଛି, ନମସ୍କାର।